ଭଲ ରୁହନ୍ତୁ ସମସ୍ତେ। ମୁଁ ଜଗନ ଆପଣଙ୍କ ପାଇଁ ନେଇ ଆସୁଛି ପୁଣି ଏକ ନୂଆ ବ୍ଲଗ୍। ଚାଲନ୍ତୁ ଆଜି ରଥଯାତ୍ରା ଉପଲକ୍ଷେ ଟିକେ ବୁଲାବୁଲି କରିବାକୁ ଯିବା, ଟିକେ ଯିବା, ରଥ ଟଣା କେମିତି ହେଉଛି ଟିକେ ଦେଖିବା। ଚାଲନ୍ତୁ ଭାଇମାନେ ସବୁ ଅଛନ୍ତି ରେଡ଼ି ହେଇକି, ପୁରା ପ୍ରବଳ ଭିଡ଼, ଆମର ଟାଙ୍କି ପୁରା ପ୍ରବଳ ଭିଡ଼। ସେଇ ଅନୁସାରେ ଆମେ ଦେଖିକି ଟିକେ ତେଲ ପକେଇ ଦେଇକି ପଳେଇବୁ ଆମେ ପୁରା ଟିକେ ଆଉ। ଅଣ୍ଡ୍ରେରେ ରଥ ଟଣା ଷ୍ଟାର୍ଟ ଚାଲୁଛି। ଦେଖନ୍ତୁ ଦେଖନ୍ତୁ ସବୁ ପହଞ୍ଚାଇଛୁ ଡିକିରେ। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଭିଡ଼, ମାନେ ଗୋଡ଼ ଫେରେଇ ହେଉନି। ଏ ଯେଉଁ ଭିଡ଼ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଲାଇନ୍ ଲାଗିଛନ୍ତି ଗାଡ଼ି ସବୁ। ଦେଖିବା ଆଗକୁ ଚାଲନ୍ତୁ। ଦୟାକରି ଭାଇ କଉଠି ଅଛନ୍ତି ଆସନ୍ତୁ, ଆପଣଙ୍କର ବନ୍ଧୁ ଖୋଜୁଛନ୍ତି। সরোজ মল্লিক ঘর বরুণিয়া, বরুণেই সরোজ মল্লিক ঘর দেখা করুন। কলকাতার বাড়ি কৃষ্ণগিরি। আপনি যেখান থাকুন তাড়াতাড়ি এসে অনুষ্ঠানের কাছে দেখা করুন। আপনার বন্ধু আপনাকে অনেক খুঁজেছেন।
ଚ୍ୟାନେଲ୍ ଦେଇକି ସେପଟେ ବି ରଥଯାତ୍ରା ହେଉଛି କେତେ ଜାଗା ଆମେ ଦେଖିକି ଯିବୁ ଆପଣ ବି ଦେଖିବେ ସମସ୍ତେ ଦେଖନ୍ତୁ କେତେ ଭିଡ଼ ଅଛି ଆମେ ଲାଷ୍ଟକୁ ବିଲରେ ଯାଉଛୁ ଏଇ ଗାଡ଼ି ନେଇକି ତଳ ବାଟେ ଦେଖନ୍ତୁ ଚାଲନ୍ତୁ ଦେଖିବା ପୁଣି ଏକ ନୂଆ ଭିଡ଼ିଓ। ରଥଯାତ୍ରା ଦେଖିବାକୁ ଆସୁଛନ୍ତି ସମ୍ପୂର୍ଣ୍ଣ ହେଇଛି ବର୍ତ୍ତମାନ ଆମେ ଘରକୁ ଫେରିବୁ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ହିନ୍ଦ।